କୋଣାର୍କ ଧର୍ମପଦ ସଂଗଠନ ପକ୍ଷରୁ ମା ମଙ୍ଗଳାଙ୍କ ପୀଠରେ ଜଳଛତ୍ର ବଣ୍ଟନ। ଆବାହନ କାଳରୁ ପୁରୀ ଜିଲ୍ଲାସ୍ଥିତ କାକଟପୁର ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରସିଦ୍ଧ ଛାମୁଯାତ୍ରାରେ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସମାଗମ ହେଉଥିବାର ପରିଲକ୍ଷିତ ହୁଏ। ଏହି ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅନ୍ନପ୍ରସାଦ ଓ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଚଣ୍ଡ ରୌଦ୍ର ତାପରେ କୋଣାର୍କର ଏକ ଅଗ୍ରଣୀ ସଂଗଠନ କୋଣାର୍କ ଧର୍ମପଦ ସଂଗଠନ ଦହିପଣା ଓ ଲେମ୍ବୁ ସର୍ବତ ବଣ୍ଟନ କରି ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ତୃଷ୍ଣା ମେଣ୍ଟାଇ ନିଜର ଆତ୍ମତୃପ୍ତି ଲାଭ କରିବା ସହ ଅନେକ ପ୍ରଶଂସା ସାଉଣ୍ଟୁଛନ୍ତି। ଆବାହକ ସୁରେନ୍ଦ୍ର କାଣ୍ଡିଙ୍କ ନେତୃତ୍ୱରେ ମୁଖ୍ୟ ଉପଦେଷ୍ଟା ପ୍ରସନ୍ନ ବଳ, ସଭାପତି ସୌଭାଗ୍ୟ ସ୍ୱାଇଁ, ସମ୍ପାଦକ ସନ୍ତୋଷ ଗୋଛାଏତ, କୋଷାଧ୍ୟକ୍ଷ ବୁଧନାଥ କାଣ୍ଡି ଓ ପରିଚାଳନା କମିଟି ସଦସ୍ୟ ମଙ୍ଗରାଜ ମାଣିଆ ପ୍ରମୁଖ ଉକ୍ତ ଜଳଛତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଖପାଖ ଅଞ୍ଚଳର ଜନସାଧାରଣମାନେ କୋଣାର୍କ ଧର୍ମପଦ ସଂଗଠନର ଏହିପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିବାର ଜଣାଯାଏ। କୋଣାର୍କରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।